ଝିଅଙ୍କ ଦ୍ୱିତୀୟ ଜନ୍ମବାର୍ଷିକକୁ ବହୁତ ଧୁମଧାମରେ ପାଳନ କଲେ ଓଡ଼ିଆ ଅଭିନେତା ତୁଷାର। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ତୁଷାର ଓ ମାହି ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନ ବାନ୍ଧି ହୋଇଥିଲେ। ତାଙ୍କର ଗୋଟେ କୁନି ଝିଅ ଜନ୍ମ ନେଇଛନ୍ତି, ଆଉ ତାଙ୍କ ନାଁ ରହିଛି ପୁଚକିନ୍। ଆଉ ପୁଚକିନ୍ଙ୍କୁ ବର୍ତ୍ତମାନ ସମୟରେ 2 ବର୍ଷ ହୋଇସାରିଛି। ତାହେଲେ ଚନ୍ଦନ ବର୍ତ୍ତମାନ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କରୁଥିଲା ବେଳେ ତାଙ୍କ ସ୍ତ୍ରୀ ମାହି ହାଉସୱାଇଫ୍ ଭାବେ ନିଜର ଝିଅ ଓ ସଂସାରକୁ ସମ୍ଭାଳୁଥିବାର ଦେଖାଦେଇଛନ୍ତି। ତାହେଲେ ଚନ୍ଦନ ଓ ମାହି ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ। ତ ଆପଣମାନେ ମାହିଙ୍କୁ ବେଶ୍ ଭଲ ଭାବରେ ଜାଣିଥିବେ ଓ ଜି ସାର୍ଥକରେ ବହୁତ ସାରା ଓଡ଼ିଆ ସିରିଏଲ୍ରେ ଅଭିନୟ କରିଛନ୍ତି ମାହି। ଆଉ ଏହାଛଡ଼ା ପୂର୍ବରୁ ତୁଷାର ତୁଳସୀ ସିରିଏଲ୍, ଆମ ଘର ଲକ୍ଷ୍ମୀ ଓ ଏବେ ମଙ୍ଗୁଳା କନ୍ୟା ସିରିଏଲ୍ରେ ଅଭିନୟ କରିଛନ୍ତି। ତାଙ୍କର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଅଭିନୟ କାରଣରୁ ତାଙ୍କୁ ବହୁତ ସାରା ଆୱାର୍ଡ଼ସ୍ ବି ମଧ୍ୟ ମିଳିସାରିଛି। ତାହେଲେ ବାହାଘର ପରେ ଚନ୍ଦନ ଓ ମାହି ବହୁତ ଖୁସିରେ ରହୁଛନ୍ତି। ଚନ୍ଦନ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲା ବେଳେ ମାହି କିନ୍ତୁ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାହେଲେ ଚନ୍ଦନ ଓ ମାହି ଦୁହେଁ ପରସ୍ପରଙ୍କୁ ହେଲ୍ପ ବା ସାହାଯ୍ୟ କରିବା ସହିତ ନିଜର ଜୀବନକୁ ବହୁତ ଖୁସିରେ ବଞ୍ଚୁଛନ୍ତି। ନିଜର ଝିଅ 2 ବର୍ଷର ସମୟ ହୋଇଯାଇଛନ୍ତି ବର୍ତ୍ତମାନ ପୁଚକିନ୍ଙ୍କୁ, ଆଉ ପୁଚକିନ୍ଙ୍କ ଜନ୍ମଦିନକୁ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି ଚନ୍ଦନ ଓ ମାହି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଚନ୍ଦନ ଓ ମାହି କେମିତି ଲାଗନ୍ତି, ତାଙ୍କର ଝିଅ ପୁଚକିନ୍ ଆପଣମାନଙ୍କୁ କେମିତି ଲାଗନ୍ତି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବରଗୁଡ଼ି ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।